କୋରାପୁଟ ଜିଲ୍ଲାର ଦେବୀଘାଟି ଗ୍ରାମ ପଞ୍ଚାୟତର କେନ୍ଦୁବେଡ଼ା ଗ୍ରାମଠାରେ ଓଡ଼ିଶା ସରକାରଙ୍କ ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ଓ ମହିଳା ଶିଶୁ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମିଳିତ ସହଯୋଗରେ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ ହୋଇଛି। ଜାଗୃତି ମହିଳା ମହାସଂଘ ଆଞ୍ଚଳିକ ମଞ୍ଚ ପକ୍ଷରୁ ସିଆର୍ପି ତୁଳସୀ ହନ୍ତାଳଙ୍କ ଆବାହକତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷକରି ମହିଳାମାନେ ଯତ୍ନବାନ ହେଲେ ଏକ ବିକଶିତ ଓଡ଼ିଶା ଗଠନରେ ସାରା ଦୁନିଆରେ ଏକ ପ୍ରତିବିମ୍ବ ହୋଇପାରିବ ବୋଲି ଗୁରୁତ୍ୱ ଦେଇ ଦେବୀଘାଟି ପଞ୍ଚାୟତକୁ ସମଗ୍ର ଓଡ଼ିଶାରେ ଏକ ଆଦର୍ଶ ପଞ୍ଚାୟତ ଭାବରେ ପୋଷଣକୁ ଦୂର କରି ଏକ ସୁସ୍ଥ ଗ୍ରାମ, ସୁସ୍ଥ ପଞ୍ଚାୟତ ଗଢ଼ି ତୋଳିବାକୁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମୋ ନାଁ ହେଉଛି ତୁଳସୀ ହନ୍ତାଳ, ମୋ ପଞ୍ଚାୟତ ହେଉଛି ଦେଓଘାଟି, ମୋ ବ୍ଲକ ହେଉଛି କୋରାପୁଟ, ମୋ ଆଞ୍ଚଳିକ ମଞ୍ଚ ନାମ ହେଉଛି ମା ଦୁର୍ଗା ଆଞ୍ଚଳିକ ମଞ୍ଚ କେନ୍ଦୁବେଡ଼ା। ଆଉ ସେ କେନ୍ଦୁବେଡ଼ା ଠାରେ ମୁଁ ଗୋଷ୍ଠୀ ସହାୟତା ସିଆର୍ପି ଭାବରେ ଏବଂ ପୋଷଣ ସଖୀ ଏବଂ ଆମର ବିଏଲ୍ଟି ଭାବରେ କାମ କରୁଅଛି। ଆଉ ଆଜିର ଆମର ଏହି କାର୍ଯ୍ୟକ୍ରମ ଯୋଡ଼େ ମାନେ ମହିଳାମାନଙ୍କର ପୁଷ୍ଟି ଉପରେ ରହିଅଛି। ଆଉ ଗତ ବର୍ଷ ଆମେ 2020ରେ ମଧ୍ୟ ପୁଷ୍ଟି ମହୋତ୍ସବ କରିଥିଲୁ। ଆଉ ଆଜି ଆମର 11 ତାରିଖରେ ଆମର ମା ଦୁର୍ଗା ଆଞ୍ଚଳିକ ମଞ୍ଚ କେନ୍ଦୁପଡ଼ାଠାରେ ମହିଳାମାନଙ୍କର ପୁଷ୍ଟି ମହୋତ୍ସବ ଉତ୍ସବ ମେଳା ପାଳନ କଲୁ। ଆଉ ଏଠାରେ ଆମର ସ୍ୱାଭିମାନ ତରଫରୁ ଯାହା ରହିଅଛି 4ଟି ଟାର୍ଗେଟ୍ ଗ୍ରୁପ୍, ଯେଉଁକି କିଶୋରୀ, ନବଦମ୍ପତି, ଗର୍ଭବତୀ ଆଉ ପ୍ରସୂତି ମାଆମାନେ, ସେମାନେ କିପରି ନିଜର ପୁଷ୍ଟି ଓ ସ୍ୱାସ୍ଥ୍ୟତା ଉପରେ ଧ୍ୟାନ ଦେବେ ଏବଂ କିପରି ସେମାନେ ଦୈନନ୍ଦିନ ଜୀବନରେ ସେମାନେ ଯେମିତି ତାଙ୍କର ସ୍ୱାସ୍ଥ୍ୟଟା ଠିକ୍ ରଖିବେ ଆଉ ପୁଷ୍ଟିକର ଖାଦ୍ୟ ଖାଇବେ ଏବଂ ସେମାନେ ଯେପରି ଖାଦ୍ୟ ପ୍ରତି ଧ୍ୟାନ ଦେବେ ସେହି ଉପରେ ଆମର ଏହା ପାଳନ କରାଯାଇଥିଲା। ଏହି ଉତ୍ସବରେ ପଞ୍ଚାୟତ ଏମ୍ବିକେ ଅଶ୍ୱିନୀ ଶତପଥୀ, ଡିଡିୟୁ ଜେକେୱାଇ ସଞ୍ଜୟ କୁମାର ତ୍ରିପାଠୀ, ସିଆର୍ପି ଜୟନ୍ତୀ ଅମ୍ବିକା ପ୍ରମୁଖ ପୁଷ୍ଟିକର ଖାଦ୍ୟର ନମୁନା ପ୍ରଦର୍ଶନ କରି ଏହାକୁ ପରିଚାଳନା କରିଥିଲେ। ମହୋତ୍ସବରେ ବିଭିନ୍ନ ପୁଷ୍ଟି ସାଧନ ଖାଦ୍ୟ ସହିତ ସବୁଜ ପନିପରିବା, ଫଳମୂଳ, ଡାଲି ଜାତୀୟ ଶସ୍ୟ, କ୍ଷୀର, ଦହି ଓ ଶରୀର ପାଇଁ ଆବଶ୍ୟକ ଆମିଷ ଖାଦ୍ୟର ପ୍ରଦର୍ଶନୀ କରାଯାଇ ଗୀତ ଓ ସ୍ଲୋଗାନ ମାଧ୍ୟମରେ ସୁସ୍ଥ ଶରୀର ପାଇଁ ସଚେତନ କରାଯାଇ 4ଟି ଟାର୍ଗେଟ୍ ଗ୍ରୁପ୍ର ସଦସ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀ, କିଶୋରୀ ବାଳିକା, ନବବିବାହିତ, ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁମାନଙ୍କୁ ନିଜ ଅଞ୍ଚଳରେ ମିଳୁଥିବା ପାରମ୍ପରିକ ଖାଦ୍ୟ ବ୍ୟବହାର ବିଷୟରେ ସଚେତନ କରାଯାଇଥିଲା। କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।